ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବହୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ଦୁନିଆରେ ନିଜର ଗୋଟେ ଅଲଗା ପରିଚୟ ବନେଇବାକୁ ଚାହିଁଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ମାନାଯାଏ କି କେଉଁ ବି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ସ୍ୱଭାବ, ବ୍ୟକ୍ତିତ୍ୱ ଓ ଭବିଷ୍ୟତ ବିଷୟରେ ତାହାର କଥା କହିଥାଏ। ଆଜି ମୁଁ ଆପଣଙ୍କୁ କିଛି ଖାସ ଅକ୍ଷର ବିଷୟରେ କହିବି, ଯାହା ବିଷୟରେ ଜ୍ୟୋତିଷ ଶାସ୍ତ୍ର ବି ଏହା ମାନିଥାଏ କି ଏହି ଅକ୍ଷରର ଝିଅମାନେ ଜନ୍ମରୁ ହିଁ ଅଧିକ ଭାବୁକ, କୋମଳ ଆଉ ସଫା ମନର ହୋଇଥାନ୍ତି, ଯିଏ କେବେ ବି କାହାର ବି ଖରାପ ଭାବନ୍ତି ନାହିଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି, ଆଉ ନିଜ ପାର୍ଟନର ସବୁବେଳେ ସୁଖ ଦୁଃଖରେ ସାଥି ଦେଇଥାନ୍ତି। ତ ଚାଲନ୍ତୁ ଜାଣିବା ସେ 9ଟି ନାମର ଝିଅ ବିଷୟରେ। ନମ୍ବର 1, ଏ ନାମର ଝିଅ। ଜ୍ୟୋତିଷ ଅନୁସାରେ ଏମିତି ମାନାଯାଏ କି ଯାହାର ବି ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ ସେହି ଝିଅମାନେ ମନରୁ ବହୁତ ସଫା ହୋଇଥାନ୍ତି, ତା ସହିତ ଏମାନେ ବହୁତ ଇମୋସନାଲ୍ ବି ହୋଇଥାନ୍ତି, ଏମାନେ ବିଶ୍ୱାସ ପାତ୍ର ହୋଇଥାନ୍ତି, ଯାହାର କାରଣରୁ ଏମାନଙ୍କ ଉପରେ ସହଜରେ ଭରସା କରାଯାଇପାରେ। ଏମାନେ ଯଦି କାହାକୁ ପ୍ରମିସ୍ କରିଥାନ୍ତି ତ ତାକୁ ପୂରଣ ନିଶ୍ଚୟ କରିଥାନ୍ତି। ଏମାନେ ନିଜର କଥାର ପୁରା ପକ୍କା ହୋଇଥାନ୍ତି। ନିଜର ସହନଶୀଳତା ଓ ସୌମ୍ୟ ବ୍ୟବହାର ଦ୍ୱାରା ଏମାନେ ସମସ୍ତଙ୍କ ମନ ଜିତି ନିଅନ୍ତି। ନମ୍ବର 2, ବି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ବି ଅକ୍ଷରରୁ ଆରମ୍ଭ ହେଉଛି ଏମିତି ଝିଅମାନେ ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି, ଏମାନେ କୋମଳ ଆଉ ଦୟାଳୁ ହୃଦୟର ହୋଇଥାନ୍ତି। ଏହି ଝିଅମାନେ ନିଜ ଲାଇଫ୍ ପାର୍ଟନରକୁ ସବୁବେଳେ ବହୁତ ଖୁସିରେ ରଖିଥାନ୍ତି। ଅନ୍ୟମାନଙ୍କ ପାଇଁ ଏମାନଙ୍କ ମନରେ ଦୟା ଆଉ ଇଜ୍ଜତର ଭାବନା ଭରି ହୋଇ ରହିଥାଏ। ସ୍ୱଭାବରୁ ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି, କାହାକୁ ଏମାନେ କେବେ ବି ଧୋକା ଦିଅନ୍ତି ନାହିଁ। ଘର ଆଉ ବାହାର କାମରେ ଏମାନେ ପୁରା ଦକ୍ଷ ଥାନ୍ତି। ଏମାନଙ୍କ ହସମୁଖ ସ୍ୱଭାବ ସମସ୍ତଙ୍କୁ ଏମାନଙ୍କ ଆଡ଼କୁ ଆକର୍ଷିତ କରିଦିଅନ୍ତି। ଏମାନେ ସମାଜରେ ନିଜର ଭଲ କାମ ଯୋଗୁଁ ବହୁତ ପପୁଲାର ଥାନ୍ତି। ନମ୍ବର 3, ଡି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଡି ଅକ୍ଷରରୁ ଆରମ୍ଭ ହେଉଛି କୁହାଯାଏ କି ଏହି ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବି ଯାଇଥାନ୍ତି ମା ଲକ୍ଷ୍ମୀଙ୍କ ଦୟାରୁ ସେହି ଘରକୁ ସ୍ୱର୍ଗ ବନେଇ ଦିଅନ୍ତି, ଆଉ ସେହି ଘରକୁ ଧନ ଧାନ୍ୟ ଓ ମାନ ସମ୍ମାନରେ ଭରି ଦିଅନ୍ତି। ଏମାନେ ମନରୁ ପୁରା ଭଲ ହୋଇଥାନ୍ତି। କିଏ କେତେ ଏମାନଙ୍କ ସହିତ ଖରାପ କଲେ ମଧ୍ୟ ଏମାନେ ଅନ୍ୟର ଖରାପ ଚିନ୍ତା କରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରିବା ଏମାନଙ୍କୁ ବହୁତ ଭଲ ଲାଗିଥାଏ। ନିଜ ବ୍ୟବହାର ଦ୍ୱାରା ଏମାନେ ସମସ୍ତଙ୍କ ମନ ଜିତି ନିଅନ୍ତି। ନମ୍ବର 4, ଏଲ୍ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏଲ୍ ଅକ୍ଷରରୁ ଆରମ୍ଭ ହୋଇଥାଏ କୁହାଯାଏ କି ସେମାନେ ବହୁତ ନମ୍ର, କୋମଳ ଆଉ ଲାଜୁଆ ହୋଇଥାନ୍ତି। ଲାଇଫ୍ ପ୍ରତି ଏମାନଙ୍କ ନଜରିଆ ସକାରାତ୍ମକ ରହିଥାଏ। ଏମାନଙ୍କ ବିଚାର ବହୁତ ସ୍ପଷ୍ଟ ହୋଇଥାଏ। ଏଲ୍ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ ଜୀବନରେ ବହୁତ ଖୁସିରେ ରହିଥାନ୍ତି। ଭଗବାନଙ୍କ ଦୟାରୁ ଏମାନଙ୍କୁ ଗୋଟେ ଭଲ ପରିବାର ଆଉ ଅଧିକ ଭଲ ପାଉଥିବା ସ୍ୱାମୀ ଗୋଟେ ମିଳିଥାଏ। ଏମାନଙ୍କ କଥା କହିବାର ଷ୍ଟାଇଲ୍ ବହୁତ ଆକର୍ଷଣୀୟ ହୋଇଥାଏ। ନମ୍ବର 5, ଏନ୍ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏନ୍ ଅକ୍ଷରରୁ ଆରମ୍ଭ ହେଉଛି କୁହାଯାଏ କି ଏମିତି ଝିଅମାନେ ବହୁତ ଶାନ୍ତ ଆଉ ଭଲ ସ୍ୱଭାବରେ ହୋଇଥାନ୍ତି। ଏହି ଅକ୍ଷରର ଝିଅମାନେ ମନରୁ ସଫା ଆଉ ସମ୍ପନ୍ନ ହୋଇଥାନ୍ତି। ଅନ୍ୟର ଇଜ୍ଜତ କରିବା ଆଉ ନିଜଠୁ ଛୋଟ ବଡ଼ର ମାନ ସମ୍ମାନ କରିବା ଏମାନେ ଭଲ ଭାବେ ଜାଣିଥାନ୍ତି। ଏମାନେ କେବେ ବି କାହାର ମନକୁ ଦୁଃଖ ଦିଅନ୍ତି ନାହିଁ। ନମ୍ବର 6, ଏସ୍ ନାମର ଝିଅ। ଜ୍ୟୋତିଷ ଅନୁସାରେ ମାନାଯାଏ କି ଏସ୍ ନାମର ଝିଅମାନେ ସଫା ମନର ହୋଇଥାନ୍ତି। ଏମାନେ ବହୁତ ଶାନ୍ତ ଆଉ ସହନଶୀଳ ନେଚରର ହୋଇଥାନ୍ତି, ତା ସହିତ ଏମାନେ ବହୁତ ଖୁସିରେ ରହିବା ଝିଅ ହୋଇଥାନ୍ତି। ନିଜର କେଉଁ ବି ଖାସ କଥା ଅନ୍ୟ ବ୍ୟକ୍ତି ସହିତ ଏମାନେ ସେୟାର କରିବା ପସନ୍ଦ କରନ୍ତି ନାହିଁ। ଘରର ସବୁ କାର୍ଯ୍ୟରେ ନିପୁଣ ହେବା ସହ ଏମାନେ ବାହାର କାମକୁ ବି ଭଲ ଭାବେ କରିଥାନ୍ତି। ସବୁ କାମକୁ ସମୟରେ ଆଉ ସଫାରେ କରିବା ପସନ୍ଦ କରିଥାନ୍ତି। ନମ୍ବର 7, ଏମ୍ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହେଉଛି ସେମାନେ ବି ବହୁତ ସଫା ଓ ସତ ମନରେ ହୋଇଥାନ୍ତି। ଏମାନେ ନିଜ ଫ୍ୟାମିଲିକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କ କାରଣରୁ ଅନ୍ୟକୁ କଷ୍ଟ ହେବାକୁ ଦିଅନ୍ତି ନାହିଁ। ଏମାନେ ନିଜ ଲକ୍ଷ୍ୟ ପ୍ରତି ସବୁବେଳେ ଗଭୀର ଚିନ୍ତା ପଡ଼ି ରହିଥାନ୍ତି। କେବେ କେବେ ଏମାନେ ଛୋଟ ଛୋଟ କଥାକୁ ବି ମନରେ ଲଗେଇ ଦିଅନ୍ତି। ନମ୍ବର 8, ପି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ବହୁତ ଭଲ ହୋଇଥାନ୍ତି। ଏମାନଙ୍କ ମନରେ କାହା ପ୍ରତି ବି କିଛି ଖରାପ ଭାବନା ନଥାଏ। ଏମାନେ ବହୁତ ଅଧିକ ଭାବୁକ ହୋଇଥାନ୍ତି। ଯଦି ଏମାନଙ୍କୁ କୌଣସି କାମ ଦିଆଯାଏ ତ ତାକୁ ଭଲ ଭାବେ ପୂରଣ କରିଥାନ୍ତି, ଯାହାର କାରଣରୁ ଏମାନେ ସମସ୍ତଙ୍କ ମନରେ ରାଜ କରିଥାନ୍ତି। ଘର ପରିବାରର କର୍ତ୍ତବ୍ୟକୁ ଏମାନେ ଭଲ ଭାବେ ପୂରଣ କରିଥାନ୍ତି ଆଉ ସମସ୍ତଙ୍କ ଧ୍ୟାନ ରଖିଥାନ୍ତି। ସେମିତି ତ ଏମାନେ ବହୁତ ସଫା ମନରେ ହୋଇଥାନ୍ତି, କିନ୍ତୁ କେବେ କେବେ ଏମାନଙ୍କୁ ଛୋଟ ଛୋଟ କଥାରେ ବି ରାଗ ଆସିଯାଏ, କିନ୍ତୁ ଆପେ ଆପେ ଶାନ୍ତ ବି ହୋଇଯାଆନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏମାନେ ସବୁବେଳେ ଆଗରେ ଥାନ୍ତି। ନମ୍ବର 9, ଆର୍ ନାମର ଝିଅ। ଜ୍ୟୋତିଷ ଅନୁସାରେ ଯେଉଁ ଝିଅମାନଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ବହୁତ ଶାନ୍ତ ଆଉ ସଫା ମନର ହୋଇଥାନ୍ତି। ଏମାନେ କାହା ସହିତ ବି ଖରାପ ହେବା ଦେଖିପାରନ୍ତି ନାହିଁ। ଏହି ଅକ୍ଷରର ଝିଅମାନେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି।
ଏମାନେ ନିଜ ପରିବାରକୁ ବି ବହୁତ ଭଲ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେ 9 ନମ୍ବର ଝିଅ ଯେଉଁମାନେ ବହୁତ ଶାନ୍ତ ଆଉ ଭଲ ସ୍ୱଭାବରେ ହୋଇଥାନ୍ତି।